ନମସ୍କାର ସାଙ୍ଗମାନେ। କାଲିଠୁ ଝିଅ କହିଥିଲା ମାମା ମୋ ପାଇଁ ଖାଇବାକୁ କରିକିରି ଦେବ। ଝିଅ କହିବ ଆଉ ପୁଣି ମା ଖାଇବାକୁ କରିକି ଦେବନି। ଛୁଆମାନଙ୍କ ପାଖରେ ତ ମାଆମାନଙ୍କର ମନଟା ସବୁବେଳେ ଥାଏ। ଗାଧେଇ ପାଧେଇ ଚାଲିଗଲି ଆଗ ଠାକୁର ଘରକୁ। ଠାକୁର କାମଟା ଆଗ ଅଛି। ଠାକୁରଙ୍କୁ ଟିକେ ନମସ୍କାର କରି ତାଙ୍କୁ ଟିକେ କରିଛି ଆଙ୍କ ପାଇଁ ଟିକେ ଆଗ ଚା ବସେଇଦେଲି। ଚାଟା ନ କଲେ କେମିତି ହେବ? ସିଏ ଉଠିବେ ତ ଆଗ ସାଙ୍ଗେ ସାଙ୍ଗେ ଚା ମାଗିବେ। ତେଣୁ ତାଙ୍କ ପାଇଁ ଟିକେ ଚା ବସେଇ। ସାଙ୍ଗମାନେ କହିଲେ ଚା ବିନା ଅଦା ଅଧୁରା ନା ଅଦା ବିନା ଚା ଅଧୁରା? କାହା ପାଇଁ କିଏ ଅଧୁରା କହିଲେ? କେବେ ଚାରେ ଅଦା ପଇଲେ କେମିତି ଲାଗେ କହିଲେ? ମୁଁ ଯେଉଁ ଏତେ ଉଚ୍ଚାରେ ଶାଢ଼ୀ ପିନ୍ଧିଛି ଆପଣମାନଙ୍କୁ ଦେଖିକିରି ଭାରି ବ୍ୟସ୍ତ ଲାଗୁଥିବ ନା, ଏତେ ଉଚ୍ଚାରେ କାହିଁ ଶାଢ଼ୀ ପିନ୍ଧେ? ମୁଁ ସକାଳୁ ସବୁଦିନ ଜିମ୍ ଯାଏ। ତେଣୁ ଜିମ୍ ଯିବା ପାଇଁ ହେଲେ ମୁଁ ସକାଳୁ ଆଗ ଶାଢ଼ୀଟାକୁ ଏମିତି ପିନ୍ଧି ଦେଇଥାଏ। ଆଉ ସବୁଦିନେ କାନ୍ଧରେ ଗୋଟେ ମୋର ଏମିତି ଗାମୁଛା ଥାଏ। ମୁଁ କାନ୍ଧରେ ଗାମୁଛା ନ ପକାଇଲେ ଓଦା ହାତ ନ ପୋଛିଲେ ମୋ ଲୁଗାପଟାରେ ସବୁ ଓଦା ହେଇଯାଇଥାଏ। ଏମିତି କେବେ କି ଘର ପୋଛିଛନ୍ତି ନା? ୱାଇଫରରେ ଦେଖନ୍ତୁ, ମୁଁ ୱାଇଫରରେ ଗୋଟେ ପୁରୁଣା ପ୍ୟାଣ୍ଟ ଲଗାଇ ଏମିତି ମୁଁ ସବୁବେଳେ ଘରଟାକୁ ଏମିତି ପରିଷ୍କାର କରି ପୋଛି ପକାଏ। ଆପଣମାନେ ବି ଏମିତି ପୋଛିକି ଦେଖନ୍ତୁ କେମିତି ଘର ପରିଷ୍କାର ହେଇଯାଉଛି ସହଜ ଭାବରେ। ଠାକୁର ବାସନ ମାଜିବାକୁ ହେଲେ ଲେମ୍ବୁ ଦରକାର ହୁଏ, ଆମର ତେନ୍ତୁଳି ଟିକେ ଦରକାର ହୁଏ। ଏ ପିତାମ୍ବରୀ ଯିଏ ବାହାର କରିଛନ୍ତି ତାଙ୍କୁ ବାବା ଧନ୍ୟବାଦ ଦେବା କଥା। ଯେ ଯେମିତିଆ କଂସା ବାସନ, ସେ ପିତ୍ତଳ ବାସନ, ତମ୍ବା ବାସନ, ସେ ଯେମିତିଆ ହେଇଯାଉ ତା ଦେହରେ ଟିକେ ହାତରେ ପକାଇ ଦେଇ ଟିକେ ଘଷି ଦେବ, ବାସନ ପୁରା ଚିକଣ ହେଇଯିବ। ଆଉ କଂସା ବାସନ ଟିକେ ଚିକଣ ହେଇଗଲେ ପରିଷ୍କାର ବାସନରେ ଟିକେ ଠାକୁର ପୂଜା କରିବାକୁ ଭଲ ଲାଗେ ନା କ'ଣ କହୁଛନ୍ତି? ଆପଣମାନେ କେଉଁଥିରେ ବାସନ ମାଜୁଛନ୍ତି କମେଣ୍ଟ କରି କହିବେ। ଜିମ୍ ଯିବା ପାଇଁ ହେଲେ ଡ୍ରେସ୍ ଦରକାର। ସମସ୍ତେ କହନ୍ତି ଡ୍ରେସ୍ ପିନ୍ଧି ଯିବା ପାଇଁ। ମୁଁ ଜିମ୍ ଯିବା ପାଇଁ ହେଲେ ଏମିତି ଟେକିକିରି ଲୁଗା ପିନ୍ଧିଦିଏ, ଶାଢ଼ୀ ପିନ୍ଧିଦେଲେ ମୋତେ କିଛି ଅସୁବିଧା ହୁଏନି। ମୁଁ ତ ଗାଉଁଲି ଲୋକଟା, କେବେ କ'ଣ ଡ୍ରେସ୍ ପିନ୍ଧିକି ଯାଇପାରିବି? ଘରେ ଟିକେ ନଳ ଦିଏ ଆଉ ଗଙ୍ଗା ପାଣି ପକାଇକି ଟିକେ ଘର ଦ୍ୱାରା ଟିକେ ଛିଞ୍ଚି ଦେଲେ ଘରେ ଟିକେ ଶାନ୍ତି ଟିକେ ଲାଗେ। ଘରେ ବି ନେଗେଟିଭ୍ ଏନର୍ଜି ଆସେନି କେବେ। ଆଜି ଶନିବାର ଥିଲା, ତେଣୁ କାଚ ଗ୍ଲାସରେ ଟିକେ ପାଣି ରଖିକି ଲୁଣ ପକାଇକି ଯଦି ଐଶାନ୍ୟ କୋଣରେ ରଖିବେ ତାହେଲେ ଘରେ ସବୁବେଳେ ବାସ୍ତୁଦୋଷରୁ ମୁକ୍ତ ରହିବେ। ତେଣୁ ଆପଣମାନେ ସବୁବେଳେ କାଚ ଗ୍ଲାସରେ ଗୋଟେ ଶନିବାର ଲୁଣ ବଦଳେଇକିରି ପାଣି ବଦଳେଇକିରି ଐଶାନ୍ୟ କୋଣରେ ରଖନ୍ତୁ, ନିଶ୍ଚୟ ଉପକୃତ ହେବେ। ଏ ସବୁ କାମ ମୋର ଦୁଆର ମୁହଁରେ ଯେଉଁ ଚିତା ପକାଇବା, ଫୁଲ ପାଣି ଦେବା, ସବୁ କାମ, ଚଉରା ପୂଜା ସବୁ ମୋର 5:30 ଭିତରେ ସରିବା ଦରକାର। ତେଣୁ ମୁଁ 5:30 ପୂର୍ବରୁ ସବୁ କାମ ସାରି ଦେଇଥାଏ। କାହିଁକିନା ମୋର କାଉ ପାରାକୁ ବି ଖାଇବାକୁ ଦେବାର ଅଛି ଉପରେ, କାଉ ପାରାକୁ ବି ଖାଇବାକୁ ଦେବି। ତେଣୁ ଫୁଲ ଦେବାଟା ସକାଳୁ ଦୁଆର ମୁହଁରେ ଟିକେ ଫୁଲ ଦେଇଦେଇ ଟିକେ ଚଉରାରେ ପାଣି ଦେଇଦେଇ ସକାଳୁ ବାହାରି ପଡ଼େ। ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ଠାକୁରଙ୍କୁ ପାଣି ଦେଇ ଜିମ୍ ବାହାରିଯାଏ। ଆପଣମାନେ ଏମିତି ରାତିରୁ ଉଠିକି ଏସବୁ କାମ କରନ୍ତି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୋତେ କିନ୍ତୁ ସମସ୍ତେ କହନ୍ତି ରାତ୍ରିଚର। ମୁଁ ରାତିରୁ ଉଠି କାମ କରିବାକୁ ନିରୋଳାରେ ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ସବୁବେଳେ ଭୋରୁ, ଦେଖନ୍ତୁ ସୂର୍ଯ୍ୟୋଦୟ ବି ହେଇନି, 5ଟା ବାଜିଛି, ମୋର ଚଉରା ପୂଜା, ଦୁଆର ମୁହଁରେ ଟିକେ ଦୀପ ଦେବା, ସବୁ କାମ ମୁଁ ସାରି ଦେଇଛି। ଝିଅ ଥିଲା ଯେ ମୋତେ କେତେ କାମରେ ସାହାଯ୍ୟ କରୁଥିଲେ। ସତରେ ଝିଅଟିଏ ଯଦି ପାଖରେ ଥାଏ ନା, ମାଆମାନଙ୍କର ଦୁଃଖ ଯାଏ। ମାଆମାନେ ସବୁବେଳେ ଟଙ୍କିକିଆ ଚେକାମାଲି ପକାଇ ଖାଇବା ପାଖରେ ବସି ପଡ଼ିଲା ବେଳେ ଝିଅମାନଙ୍କ ପାଖରେ ଆଣିକିରି ବାଢ଼ିକି ଦେଇ ଯାଆନ୍ତି ନା କ'ଣ କହୁଛନ୍ତି? ଆଜିକାଲି ଯୁଗ ତ ପାଠ ପଢ଼ିଲେ ଅସୁବିଧା, ପାଠ ନ ପଢ଼ିଲେ ବି ଅସୁବିଧା। ତେଣୁ ପିଲାମାନେ ତାଙ୍କ ଭବିଷ୍ୟତ ସେମାନେ ଚିନ୍ତା କରୁଛନ୍ତି। ଆମେ ବାପା ମା' ଯେମିତି ସବୁଦିନ ଏକା ରହିବା କଥା ସେମିତି ଆମେ ଏକା ରହୁଛୁ। ଚାଲିଲି ମୁଁ ଜିମ୍, କାମ ସବୁ ସରିଗଲା, ଚାଲନ୍ତୁ ମୋ ସାଙ୍ଗରେ ଜିମ୍ ଯିବା। ଯାଇ ପହଞ୍ଚିଗଲି ଜିମ୍ରେ, ରହିଲି। ପୁଣି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।